ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ସେଥିପାଇଁ ଆଜି ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ଚାଲ, ଲୋକ ଅନେଇ ଅନେଇ ଯାଉଛନ୍ତି। ଅନାନ୍ତୁ। ନେ, ବନ୍ଦ କର। ବନ୍ଦ କର। କ୍ୟାମେରା ବନ୍ଦ। ପିଲା ଧରତି ଜାଗା ବିକ୍ରି। କୁଲାଡ଼ାରେ ଅବସ୍ଥିତ ମା ବ୍ରାଘଦେବୀ ମନ୍ଦିର ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଟିକୁ ଆଜି ଆମେ ଦର୍ଶନ କରିବା ପାଇଁ ଯାଉଛୁ। କୁଲାଡ଼ରେ ଅବସ୍ଥିତ ମା ବ୍ରାଘଦେବୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ପ୍ରାଚୀନ ଶ୍ରୀମନ୍ଦିର ଅଟୁଟ ଇତିହାସ ରଖେ। ଏହି ମନ୍ଦିର ଉପରି ବାଗଦେବୀଙ୍କୁ ଅର୍ପିତ, ଯାହାକୁ ପହଞ୍ଚିବାକୁ 285ଟି ସିଡ଼ି ଦ୍ୱାରା ପଦଯାତ୍ରା କରିବାକୁ ପଡ଼େ। ମା ବ୍ରାଘଦେବୀଙ୍କର ମନ୍ଦିର ପାଖରେ ଶ୍ରୀ ଜଗନ୍ନାଥ ମନ୍ଦିର, ମାଉସୀ ମା ମନ୍ଦିର ଓ ରତ୍ନେଶ୍ୱର ମହାଦେବ ମନ୍ଦିର ଅଛି। ମା ବ୍ରାଘଦେବୀଙ୍କର ମନ୍ଦିରରେ ପ୍ରତି ମାସର ସଂକ୍ରାନ୍ତି ଦିନ ପ୍ରତି 3 ବର୍ଷରେ ଠାକୁରାଣୀ ଯାତ୍ରା ଓ ରଥଯାତ୍ରା ଉତ୍ସବ ଆୟୋଜିତ ହୋଇଥାଏ। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ଏଠାରେ ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମା'ଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏଥିମଧ୍ୟରେ ପାହାଚ ଚଢ଼ିବା ରାସ୍ତାର ଡାହାଣ ଓ ବାଁ ପାଖରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଗଛଲତାମାନ ଦେଖିବାକୁ ମିଳେ। ମା'ଙ୍କ ଦର୍ଶନ କରି ଆମେ ନିଜକୁ ଭାଗ୍ୟ ମନେ କଲୁ ଏବଂ ଦର୍ଶନ କରିସାରିଲା ପରେ ଧୀରେ ଧୀରେ ପାହାଚ ଓହ୍ଲି ଆମେ ଆମର ଗନ୍ତବ୍ୟସ୍ଥଳକୁ ଫେରି ଆସିଲୁ। ଆପଣମାନେ ମଧ୍ୟ ମା'ଙ୍କ ଦର୍ଶନ କରିବା ପାଇଁ ଆସନ୍ତୁ। ଭିଡ଼ିଓଟି କେମିତି ଭଲ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।